गोटे थर गोटे धनी व्यक्ति ट्रेन रे जाउथिला। ସେହି ଟ୍ରେନ୍ରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିର ବେଶଭୂଷାକୁ ଦେଖି କହିଲା, ବାବୁ କିଛି ମିଳିବ? ଧନୀ ବ୍ୟକ୍ତି ଜଣକ ସାଙ୍ଗେ ସାଙ୍ଗେ ପଚାରିଲା, ତମେ ଜୀବନରେ କିଛି କାହାକୁ ଦେଇଛ? ଭିକାରୀ ଜଣକ କହିଲା, ନା ବାବୁ, ମୋ ପାଖରେ କ'ଣ ବା ଅଛି ଯେ ମୁଁ କାହାକୁ ଦେବି? ଧନୀ ବ୍ୟକ୍ତି କହିଲେ, ତମେ ଯଦି କାହାକୁ କିଛି ଦେଇନ ତେବେ ମୁଁ ତୁମକୁ କାହିଁକି ଦେବି? ଭିକାରୀ ଏକଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟା ବେଳକୁ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଲା। ରାତିରେ ଶୋଇବାକୁ ଚେଷ୍ଟା କଲା କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା ବଗିଚାରେ ସୁନ୍ଦର ଫୁଲ ଫୁଟିଛି। କିଛି ଫୁଲ ତୋଳି ଆଣିଲା ଏବଂ ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ ତାକୁ ଆଦରରେ ରଖେ। ଯାତ୍ରୀମାନେ ବି ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢ଼ିବାକୁ ଲାଗିଲା। ମନେ ମନେ ସେ ଧନୀ ବ୍ୟକ୍ତିକୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଥରେ ଭେଟ ହୋଇଗଲା। ସାଙ୍ଗେ ସାଙ୍ଗେ ଫୁଲଟି ବଢ଼େଇ ଦେଲା। ଧନୀ ବ୍ୟକ୍ତି ଜଣକ 10 ଟଙ୍କା ତାକୁ ଦେଲେ ଏବଂ କହିଲେ, ଯେଉଁଠୁ ଏ ଫୁଲ ଆଣିଛୁ ତାର ଯତ୍ନ ନେଉଛୁ ନା ନାହିଁ? ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ସେ କଥା ଆଦୌ ଭାବିନି। ଧନୀ ବ୍ୟକ୍ତି ଜଣକ କହିଲେ, କର୍ମ କରିବା ଶିଖ। ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବିଲା, ଫୁଲ ଗଛ ତ ମୁଁ ଲଗେଇ ନାହିଁ, କେବେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରେ ବୁଲିବାରେ ଲାଗିଲା। ଯେଉଁଠି ଖାଲି ଜାଗା ଦେଖେ ସେଇଠି ଫୁଲ ଗଛ ଲଗାଏ। ଏମିତି ହଉ ହଉ ସାରା ଷ୍ଟେସନ ଆଖପାଖ ସୁନ୍ଦର ଦେଖାଗଲା। ପରେ ଫୁଲ ସହ ଫୁଲ ତୋଳା ମଧ୍ୟ ବିକ୍ରି କରିବାରେ ଲାଗିଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣକ ସେହି ଟ୍ରେନ୍ରେ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧି ଏକ ବ୍ୟକ୍ତି ବସିଥିଲେ। ସୁଟ୍ ବୁଟ୍ ପିନ୍ଧିଥିବା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, ମୋତେ ଚିହ୍ନି ପାରିଲ? ଧନୀ ବ୍ୟକ୍ତି ଜଣକ କହିଲେ, ନା, କିନ୍ତୁ ମୁଁ ଆପଣଙ୍କ ସହ 3 ଥର ସାକ୍ଷାତ କଲିଣି। ଧନୀ ବ୍ୟକ୍ତି କହିଲେ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନେ ନାହିଁ। କୁହନ୍ତୁ କେମିତି ଜାଣିଲେ ମୋତେ? ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୁଁ ହେଉଛି ସେ ଭିକାରୀ ଯାହାକୁ ଆପଣ କହିଥିଲେ ଜୀବନରେ କେବେ କିଛି କାହାକୁ ଦେଇଛ। ଧନୀ ବ୍ୟକ୍ତି କହିଲେ, ତେବେ ଏ ପରିବର୍ତ୍ତନ କିପରି ହେଲା? ସେ ଉତ୍ତର ଦେଲା, ଆପଣ ହିଁ ତା ମୂଳ କାରଣ। ମୋର ଆପଣ ସହ 2 ଥର ଭେଟ ହୋଇଛି ଓ 2 ଥର ଯାହା ଆପଣ ବହୁମୂଲ୍ୟ କଥା କହିଛନ୍ତି। ପ୍ରଥମେ ହେଲା ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା କର୍ମ କର, ଫଳ ଭଗବାନ ଦେବେ।